କେମିତି ହନୁମାନ ସୁଦର୍ଶନ ଚକ୍ରର ଗର୍ବ ଭାଙ୍ଗିଥିଲେ? ଦେଖନ୍ତୁ, ଥରେ ଶ୍ରୀକୃଷ୍ଣ ହନୁମାନଙ୍କୁ ଡାକିଥିଲେ। ଯେତେବେଳେ ହନୁମାନ ଦ୍ୱାରିକା ପହଞ୍ଚିଲେ, ସେତେବେଳେ ସୁଦର୍ଶନ ଚକ୍ର ଦ୍ୱାରପାଳ ଭାବରେ ଦ୍ୱାର ଜଗିଥିଲେ। ହନୁମାନ ତାଙ୍କୁ କହିଲେ, "ମୁଁ ଶ୍ରୀରାମଙ୍କୁ ଭେଟିବାକୁ ଯାଉଛି।" ହେଲେ ସୁଦର୍ଶନ ଚକ୍ର କହିଲେ, "ଏଠାରେ ଶ୍ରୀରାମ ନୁହେଁ, ଶ୍ରୀକୃଷ୍ଣ ରହନ୍ତି।" ସୁଦର୍ଶନ ଚକ୍ର ପୁଣି କହିଲେ, "ଶ୍ରୀକୃଷ୍ଣଙ୍କ ବିନା ଅନୁମତିରେ ମୁଁ କାହାକୁ ଭିତରକୁ ଯିବାକୁ ଦେବିନି।" ହନୁମାନ ବାର ବାର ବିନତି କଲେ, କିନ୍ତୁ ସୁଦର୍ଶନ ଚକ୍ର କିଛି ନ ଶୁଣି ନିଜର ଶକ୍ତିର ପ୍ରଦର୍ଶନ କଲେ। ସେତେବେଳେ ହନୁମାନ ସୁଦର୍ଶନ ଚକ୍ରକୁ ଧରି निगल लिया। ଗିଳିଦେଲେ। ହନୁମାନ ଯେତେବେଳେ ଦ୍ୱାରିକା ପହଞ୍ଚିଲେ, ଦେଖିଲେ ଯେ ଶ୍ରୀକୃଷ୍ଣ ଶ୍ରୀରାମଙ୍କ ରୂପରେ ହନୁମାନଙ୍କୁ ଅପେକ୍ଷା କରିଛନ୍ତି। ମାତା ସୀତା ହନୁମାନଙ୍କୁ ଫଳ ଖାଇବାକୁ ଦେଲେ। ଏତେବେଳେ ହନୁମାନଙ୍କ ମନେ ପଡ଼ିଲା ଯେ ସୁଦର୍ଶନ ଚକ୍ରକୁ ମୁହଁରୁ ବାହାର କରିଦେଲେ। ଏହା ଦେଖି ଶ୍ରୀରାମ ହସିଲେ ଓ କହିଲେ, "ମୋ ଅସ୍ତ୍ରକୁ ମୁହଁରେ ଜାଗା ଦେଇଦେଲ, ଏତେ ମିତ୍ରତା କେବେଠାରୁ?" ଏହା ଶୁଣି ହନୁମାନ ହସିଦେଲେ। ଯଦି ଆପଣ ଶ୍ରୀରାମଙ୍କ ଗୋଟିଏ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ, ଜୟ ଶ୍ରୀରାମ।